ଆଜି ଆମେ ସରସ୍ୱତୀ ସାଧାରଣ ବିଜ୍ଞାନ ସୋପାନ ପ୍ରଥମ ଭାଗ, ଏହା ପ୍ରଥମ ଶ୍ରେଣୀର। ତ ଏହାର ପ୍ରଥମ ଅଧ୍ୟାୟର 1.1 ଆମ ଚାରିପାଖର ଜିନିଷ ଆଉ 1.2 ସଜୀବ ନିର୍ଜୀବର ଧାରଣା, ଏହି ବିଷୟ ଦୁଇଟିକୁ ଆଲୋଚନା କରିବା। ତ ପ୍ରଥମ ଅଧ୍ୟାୟ ଦେଖିନେବା, ଆମ ଚାରିପାଖର ଜିନିଷ। ତ ଆମେ ସବୁ ଘରେ ରହୁ। ଘର ଭିତର, ଘର ବାହାରେ ଆମେ ଅନେକ ଜିନିଷ ଦେଖୁ। ଯେପରି ଘର ଭିତରେ ଆମେ ବହି ଦେଖୁ, ଘର ଭିତରେ ବଲ୍, ଫୁଲ ଗଛ ଯଦି ଲଗେଇଥିବ ଫୁଲ, ଘାସ ଆମେ ବାହାରେ ଦେଖୁ। ଘରେ ଯଦି ତୁମ ଘର ଭିତରେ ତ ନୁହେଁ, ଘର ବାହାରେ ଆମେ ଦେଖୁ। ମଶା ଘର ଭିତରେ ଥାଏ, ମଟର ଗାଡ଼ି ଆମ ଘର ବାହାରେ ଥାଏ, ବିଲେଇ ଘର ଭିତରେ ଥାଏ, ଝିଟିପିଟି ଘର ଭିତରେ, ସାଇକେଲ ବାହାରେ ଥାଏ, କୁକୁର ଘର ଭିତରେ ଆମେ ରଖିଥାଉ ଆଉ କିଛି ବାହାରେ ବି ଦେଖିଥାଉ, ପୋଷାକ ଘର ଭିତରେ ଦେଖିଥାଉ, ପନିପରିବା ଘର ଭିତରେ ବି ଥାଏ, ଘର ବାହାରେ ବି ଥାଏ। ଏପରି ଚୌକି ଆମ ଘରେ ଥାଏ, ବାହାରେ ବି ଥାଏ, ଦେଖୁ। ସ୍କୁଲ ମାନେ ସ୍କୁଲରେ ଥାଏ। ମାଛ ଆମେ ଘରେ ଦେଖୁ, ବାହାରେ ବି ଦେଖୁ। ଯଦି ଘରେ ଯଦି ଆକ୍ୱାରିୟମରେ ମାଛ ରଖିଥାଉ ଦେଖୁ, ପୋଖରୀରେ ବି ମାଛ ଥାଏ। ପ୍ରଜାପତି ବାହାରେ ଥାଏ, ଟିଭି ଘର ଭିତରେ ଥାଏ, ଘର ବାହାରେ ବି କେଉଁ ଦୋକାନ ମାନଙ୍କରେ ବି ଆମେ ଦେଖୁ। ଆଲମିରା ଘର ଭିତରେ ଥାଏ, ଗଛ ବାହାରେ ଥାଏ, ଗାଈ ବାହାରେ ରହେ, ଚଢ଼େଇ ବାହାରେ, ମୂଷା ବାହାରେ, କୁକୁଡ଼ା ଘର ବାହାରେ, ପଥର ବାହାରେ, ପଥ ଅର୍ଥ ରାସ୍ତା ବାହାରେ, ସୂର୍ଯ୍ୟ ଘର ବାହାରେ, ଚନ୍ଦ୍ର ବାହାରେ, ପଙ୍ଖା ଘରେ ଥାଏ। ଏସବୁ ତ ଆହୁରି ଅନେକ ଜିନିଷ ଅଛି। ପଙ୍ଖା ଘୁରିଲେ ପବନ ହୁଏ। ପବନକୁ ଆମେ କ'ଣ ଦେଖିପାରୁଛେ ନା, କେବଳ ଅନୁଭବ କରିହୁଏ। ତାପରେ ଆସ ଦେଖିବା ସଜୀବ ନିର୍ଜୀବର ଧାରଣା। ସଜୀବ ଆମେ କାହାକୁ କହିବା? ଯାହାର ଜୀବନ ଅଛି ତାକୁ ସଜୀବ କହିବା। ଯାହା ଜୀବନ ଅଛି ଅର୍ଥାତ୍ ଯିଏ ନିଶ୍ୱାସ ପ୍ରଶ୍ୱାସ ନିଏ, ଖାଦ୍ୟ ଗ୍ରହଣ କରେ, ଛୋଟରୁ ବଡ଼ ହୁଏ, ଚଳପ୍ରଚଳ କରେ, ତାକୁ ଆମେ ସଜୀବ ବୋଲି କହିଥାଉ। ସେପରି ନିର୍ଜୀବ ଆମେ କାହାକୁ କହିଥାଉ? ଯାହାର ଜୀବନ ନଥାଏ ତାକୁ ଆମେ ନିର୍ଜୀବ କହୁ। ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ ନାହିଁ, ଛୋଟରୁ ବଡ଼ ହୁଏ ନାହିଁ, ଶ୍ୱାସକ୍ରିୟା କରେ ନାହିଁ, ଖାଦ୍ୟ ଗ୍ରହଣ କରେ ନାହିଁ ଏବଂ ଚଳପ୍ରଚଳ କରେ ନାହିଁ, ତାକୁ ଆମେ ନିର୍ଜୀବ କହୁଥାଉ। ଗଛ, ପ୍ରାଣୀ, ଉଦ୍ଭିଦଙ୍କୁ ଛାଡ଼ିଦେଲେ ଆଉ ସବୁ ହେଉଛି ନିର୍ଜୀବ। ସମସ୍ତ ପ୍ରାଣୀ, ସମସ୍ତ ଉଦ୍ଭିଦ ହେଉଛନ୍ତି ସଜୀବ, ବାକି ସବୁ ନିର୍ଜୀବ। ଗଛଲତା, ଗାଈ, ଆମ ପରି ପିଲା, ବହି, ପଥର, ଖଣ୍ଡେ ପଥର, ଚୌକି, ଖେଳନା, ଏସବୁ କ'ଣ ଏକା ପରି? ନା ତ, ଏସବୁ ଏକା ପରି ନୁହନ୍ତି। କାହିଁକିନା ଗଛଲତା, ଗାଈ ଏଗୁଡ଼ିକ କ'ଣ ନା ସଜୀବ। ଏମାନେ ଚଳପ୍ରଚଳ କରନ୍ତି, ଖାଦ୍ୟ ଗ୍ରହଣ କରନ୍ତି, ଶ୍ୱାସକ୍ରିୟା କରନ୍ତି, ଛୋଟରୁ ବଡ଼ ହୁଅନ୍ତି, ନିଜ ବଂଶ ବିସ୍ତାର ମଧ୍ୟ କରିଥାନ୍ତି। ଅର୍ଥ ଗାଈ ସେ ଗୋଟେ ବାଛୁରୀ ଜନ୍ମ କରେ, ତ ଗାଈ ତା ଭଳି ଗୋଟେ ଛୁଆ ଜନ୍ମ କରେ, ତ ସେ ବଂଶ ବିସ୍ତାର କଲା। ଗଛ ସେହିପରି, ତା ଯେଉଁ ଗଛ ସେ ଗଛରୁ ଆଉ ଗୋଟେ ଗଛ ତିଆରି ହୁଏ, ତ ତାହେଲେ ସେ ବଂଶ ବିସ୍ତାର କରେ। ସେହିପରି ଏ ଯେଉଁ ବହି, ପଥର, ଚୌକି, ଖେଳନା ଏସବୁ ନିର୍ଜୀବ। ଏମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତିନି ବା ଚଳପ୍ରଚଳ କରନ୍ତିନି, ଶ୍ୱାସକ୍ରିୟା କରନ୍ତିନି, ଖାଦ୍ୟ ଖାଆନ୍ତି ନାହିଁ ଏବଂ ବଂଶ ବିସ୍ତାର ମଧ୍ୟ କରନ୍ତି ନାହିଁ। ସେଥିପାଇଁ ସେମାନେ ନିର୍ଜୀବ। ତ ଗାଈ ତ ସବୁ ସମାନ ନୁହନ୍ତି, ଏକାପରି ନୁହନ୍ତି। ଗାଈ ହମାରଡ଼ି କରେ, କୁକୁର ଭୋକେ ବା ଭୋ ଭୋ କରେ। ଗାଈ, କୁକୁର ଆମେ ସବୁ ବଡ଼ ହେଉ, ଖାଉ, ମନ ଇଚ୍ଛା ବୁଲାବୁଲି କରୁ। ଗଛଲତା ମଧ୍ୟ ଖାଆନ୍ତି, ଛୋଟରୁ ବଡ଼ ହୁଅନ୍ତି। ଗାଈ, କୁକୁର, ଆମେ, ଗଛଲତା ସମସ୍ତେ ସଜୀବ। ସଜୀବର ଜୀବନ ଅଛି, ସଜୀବ ଶେଷରେ ମରିଯାଏ। ଆଉ ପଥର, ଚୌକି, ଖେଳନା, ବହି ଏମାନେ ଆମ ପରି ଖାଆନ୍ତି ନାହିଁ, ଛୋଟରୁ ବଡ଼ ହୁଅନ୍ତି ନାହିଁ କି ମନ ଇଚ୍ଛା ବୁଲନ୍ତି ନାହିଁ। ଏମାନେ ନିର୍ଜୀବ। ସଜୀବ ଦୁଇ ପ୍ରକାର, ଯଥା ଉଦ୍ଭିଦ, ପ୍ରାଣୀ। ପ୍ରାଣୀରେ ଗାଈ, ଛେଳି, ମେଣ୍ଢା ଆଉ ଉଦ୍ଭିଦରେ ଗଛ, ଲତା। ତ ଦେଖ, ଗାଈ ଇଏ ହେଉଛି ତମେ ଖାଉଛ, କୁକୁର ବନ୍ଧା ହେଇଛି, ଇଏ ହେଲା। ଏମାନେ ସବୁ ସଜୀବ। ସେମାନେ ଚଳପ୍ରଚଳ କରନ୍ତି, ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଖାଦ୍ୟ ଖାଆନ୍ତି, ଛୋଟରୁ ବଡ଼ ହୁଅନ୍ତି, ତାପରେ ବୟସ ହେଇଗଲେ ମାନେ ମରିଯାଆନ୍ତି। ତ ଏମାନେ ହେଉଛନ୍ତି ସଜୀବ। ତ ନିର୍ଜୀବ ହେଉଛି ପଥର, ଏଇ ଘର, କାନ୍ଥ, ଚେୟାର, ଚୌକି, ଗ୍ଲାସ୍, ପ୍ଲେଟ୍, କବାଟ, ଚେନ୍, ଏଗୁଡ଼ିକ ସବୁ ନିର୍ଜୀବ। ଏମାନେ ଚଳପ୍ରଚଳ କରନ୍ତିନି, ଶ୍ୱାସକ୍ରିୟା କରନ୍ତିନି, ଖାଦ୍ୟ ଖାଆନ୍ତି ନାହିଁ ଆଉ ଛୋଟରୁ ବଡ଼ ହୁଅନ୍ତି ନାହିଁ କିମ୍ବା ବଂଶ ବିସ୍ତାର ମଧ୍ୟ କରନ୍ତି ନାହିଁ। ତେଣୁ ଏମାନେ ନିର୍ଜୀବ। ଦେଖ, ଆମ୍ବ ଇଏ ହେଲା ଗୋଟେ ଉଦ୍ଭିଦ, କାରଣ ଆମ୍ବ ଆଉ ଉଦ୍ଭିଦର ଫଳ ହେଲା। ତ ଆମ୍ବ ଗଛ କ'ଣ ହୁଏ? ଛୋଟରୁ ବଡ଼ ହୁଏ, ଛୋଟରୁ ବଡ଼ ହୁଏ, ସେ ଶ୍ୱାସକ୍ରିୟା କରେ, ଖାଦ୍ୟ ଗ୍ରହଣ କରେ, ଚଳପ୍ରଚଳ କରିପାରେ ନାହିଁ। ଉଦ୍ଭିଦ ଚଳପ୍ରଚଳ କରିପାରେ ନାହିଁ। ତାକୁ ଯଦି ଆମେ ନେଇକି ଯିବା ତାହେଲେ ସେ ଚଳପ୍ରଚଳ କରିବ, ସେ ନିଜେ ଚଳପ୍ରଚଳ କରିପାରେ ନାହିଁ। କିନ୍ତୁ ସେ ଖାଦ୍ୟ ଖାଏ, ତାର ବଂଶ ବିସ୍ତାର କରେ। ଯେପରି ଆମ୍ବ ଗଛର ଆମ୍ବରୁ ଟାକୁଆରୁ ଆଉ ଗୋଟେ ଗଛ ତିଆରି ହେଲା, ତ ସେ ବଂଶ ବିସ୍ତାର କଲା। ସେ ଗଛ ନିଜର ମାଟିରୁ କ'ଣ କଲା? ଖାଦ୍ୟ ନେଲା, ମାଟିରୁ ଜଳ ସଂଗ୍ରହ ବା ମାନେ ବାୟୁ ସଂଗ୍ରହ କଲା, ବାୟୁମଣ୍ଡଳରୁ ମାଟିରୁ ଜଳ ନେଲା, ସୂର୍ଯ୍ୟ କିରଣ ପାଇ ଖାଦ୍ୟ କରି, ଖାଦ୍ୟ ପ୍ରସ୍ତୁତ କରି ଫଳକୁ ଦେଲା। ତା ଫଳରେ ଫଳ ସୃଷ୍ଟି ହେଲା। ତେଣୁ ସେ ଗଛର, ଆମ୍ବ ଗଛର ଟାକୁଆରୁ ଗୋଟେ ଉଦ୍ଭିଦ ସୃଷ୍ଟି ହେଲା, ଆଉ ଗୋଟେ ଉଦ୍ଭିଦ ସୃଷ୍ଟି ହେଲା। ସେହିପରି କୁକୁଡ଼ା ତାର ଅଣ୍ଡା ଦେଲା, ଅଣ୍ଡାରୁ ଛୋଟ ଛୁଆଟେ ଚିଆଁ ସୃଷ୍ଟି ହେଲା, କୁକୁଡ଼ା ଛୁଆ। ତ ସେ ତାର କ'ଣ କଲା? ବଂଶ ବିସ୍ତାର କଲା। ତ ଏଗୁଡ଼ିକ ସବୁ ସଜୀବ। ଇଏ ହେଲା ପ୍ରାଣୀ, ଇଏ ହେଲା ଉଦ୍ଭିଦ। ଇଏ ହେଲା ଗଛ, ଇଏ ହେଲା ଉଦ୍ଭିଦ, ଇଏ ସଜୀବ। ଇଏ ହେଲା ବହି ଥାକ, ବହି ଅଛି, ତ ଇଏ ହେଲା ନିର୍ଜୀବ। ତ ଆମେ ପଢ଼ିଲେ ହେଲା ସଜୀବ ନିର୍ଜୀବ ପଢ଼ିଲେ। ତା ସମୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ଏଠି ଦେଲା କ'ଣ? ତ ଉତ୍ତର ଦିଅ। 1 ନମ୍ବର ଦେଲା, ଘର ଭିତରେ ଦେଖୁଥିବା ଚାରୋଟି ଜିନିଷର ନାମ କୁହ। ଯେପରି ଏଠି କବାଟ, ଖଟ, ବହି, ଟେବୁଲ। ତ ଘର ଭିତରେ ଦେଖୁଛ। ସେପରି ଘର ଭିତରେ ତୁମେ ଆଉ କ'ଣ ଦେଖିପାରୁଛ? କାନ୍ଥ ଦେଖିପାରୁଛ, କାନ୍ଥରେ ଥିବା ଘଣ୍ଟା। ତ ସେହିପରି ତୁମେ ଯାହା ଯାହା ଘର ଭିତରେ ଦେଖୁଥିବ, ତାକୁ ଲେଖିବ। ଘର ବାହାରେ ଦେଖୁଥିବା ଚାରୋଟି ଜିନିଷ, ଯେପରି ରାସ୍ତା, ପୋଖରୀ, ପୋଲ, ପାହାଡ଼, ଝରଣା, ସୂର୍ଯ୍ୟ, ଚନ୍ଦ୍ର, ଗଛ। ତ ଏସବୁ ତୁମେ ବାହାରେ ଦେଖୁଛ। ତ ଚାରୋଟି ସଜୀବଙ୍କର ନାମ କୁହ, ଯାହାଙ୍କର ଜୀବନ ଅଛି, ଯେପରି ବିଲେଇ, ଗାଈ, ମଣିଷ, ଛୋଟ ଛୁଆ, ବାଘ, ଗଛ, ଉଦ୍ଭିଦ, ବିଭିନ୍ନ ପ୍ରକାର ଗଛ, ଏସବୁ ସଜୀବ। ତ ଚାରୋଟି ନିର୍ଜୀବର ନାମ କୁହ, ଯାହାର ଜୀବନ ନାହିଁ, ଯିଏ ଶ୍ୱାସକ୍ରିୟା କରେ ନାହିଁ, ଖାଦ୍ୟ ଗ୍ରହଣ କରେ ନାହିଁ, ଚଳପ୍ରଚଳ କରେ ନାହିଁ ଏବଂ ବଂଶ ବିସ୍ତାର କରେ ନାହିଁ, ତାକୁ ଆମେ ନିର୍ଜୀବ କହିବା। ଯେପରି ପଥର, କାଠ, ମାଟି, କାଚ, ଖେଳନା, ସେଗୁଡ଼ିକ ସବୁ ନିର୍ଜୀବ। 5 ନମ୍ବର ପ୍ରଶ୍ନ ହେଲା, ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ହାତୀ ପିମ୍ପୁଡ଼ି ମଧ୍ୟରୁ କାହାର ଆକାର ବଡ଼? ହାତୀର ଆକାର ବଡ଼। ଖରେ ହେଲା, ଯେଉଁମାନଙ୍କ ଜୀବନ ଅଛି, ତାକୁ ଆମେ ସଜୀବ କହିବା। ପଙ୍ଖା ଘୁରିଲେ କ'ଣ ହୁଏ? ପବନ ହୁଏ। ଛୋଟ କୁକୁର ଛୋଟରୁ ବଡ଼ ହୁଏ। 6 ନମ୍ବର ଦେଲା, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦିଅ। କରେ ହେଲା, ଗଛଲତା ଖାଆନ୍ତି, ଏହା ଠିକ୍ ଅଟେ। ଆମେ ପବନକୁ ଦେଖିପାରୁ, ଏହା ଭୁଲ ଅଟେ। ଖଣ୍ଡେ ପଥର ଛୋଟରୁ ବଡ଼ ହୁଏ, ଏହା ଭୁଲ ଅଟେ। ଆମ ପରି ପିଲାମାନେ ନିର୍ଜୀବ, ଏହା ଭୁଲ ଅଟେ, ମାନେ ସଜୀବ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ ଦେଲା, ପ୍ରଥମଟି ଦେଖି ଦ୍ୱିତୀୟଟି ପୂରଣ କର। ଯେପରି ଗାଈ ହମାରଡ଼ି କରେ, କୁକୁର ଭୁକେ ବା ଭୋ ଭୋ କରେ, ଭୁକେ ଲେଖି। ଖରେ ହେଲା, ଗଛଲତା ସଜୀବ, ଚୌକି ହେଲା ନିର୍ଜୀବ। ସେପରି ଗରେ ହେଲା, ମଟର ଗାଡ଼ି ନିର୍ଜୀବ, କଣ୍ଢେଇ ତାହା ନିର୍ଜୀବ। ତ ଏହା ଥିଲା ତୁମର ସତୀ ସାଧାରଣ ବିଜ୍ଞାନ ସୋପାନ ପ୍ରଥମ ଅଧ୍ୟାୟ, ଅର୍ଥ ଆମ ଚାରିପାଖରେ ବିଷୟ, 1.1 ଆଉ 1.2। ଏତିକି ପର୍ଯ୍ୟନ୍ତ ଆମେ ଆଲୋଚନା କଲେ ସଜୀବ ନିର୍ଜୀବ ଧାରଣା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଉଦ୍ଭିଦ ପ୍ରାଣୀ ଏ ବିଷୟର ଏହିପରି ଭାବରେ ତୁମର ଯେତିକି ଅଛି, ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ଅଛି, ଆମେ ସବୁଗୁଡ଼ିକ ଆଲୋଚନା କରିବା। ତ ଆଜି ଆମେ ଆଲୋଚନା କଲେ ପ୍ରଥମ ଅଧ୍ୟାୟର 1.1 ଆଉ 1.2, ଆମ ଚାରିପାଖର ଜିନିଷ, ସଜୀବ ନିର୍ଜୀବର ଧାରଣା।